পদ চলই শুনাই বিনু কানা কর বিনু কর মকরই বিধিনান আনন রহিত সকল রস ভোগী বিনু বাণী বড় বকত যোগী। শ্রীরাম জয় রাম জয় জয় রাম শ্রীরাম জয় রাম জয় জয় রাম। আগে যেତେବେଳେ ଦେଖିଦେଲେ କୋଡୁ ଆଗଲେ ନା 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 ମୁଁ ତାକୁ ପାଇବିନି ଏଇ ଖଣ୍ଡିଆ ଗଡା ମହାପ୍ରଭୁଙ୍କ ଭୋଗ ଆଣିଛ ନା ନାଇଁ ଆଜ୍ଞା ଇଏ ତ ଭୋଗ ନୁହଁ ଆମ ଘର ରୋଷେଇ ଆମ ପଞ୍ଚକୋଶୀ ଭିତରେ ଯିଏ ଯାହା ରୋଷେଇ ମାଟି ଆଣିକି ରୋଷେଇ କରନ୍ତି ଆମ ତ ସେ ଆପଣ କଣ ଜଗନ୍ନାଥଙ୍କୁ ଖଣ୍ଡିଆ ମହାପ୍ରଭୁ କହୁଛନ୍ତି ନା ଆଉ ତାର ହାତ ନାହିଁ ଗୋଡ ନାହିଁ ଆପଣ କିଏ ନା ମୁଁ ତୁଳଦାସ ନା ମୁଁ ଯୋଉ ରାମାୟଣ ଲେଖିଥିଲେ ରାମଚରିତ ମାନସ ନା ନା ଆପଣ ଗୋଟେ ଜାଗାରେ ଲେଖିଛନ୍ତି ବିନୁ ପଦ ଚଳଇ ଶୁଣଇ ବିନୁ କାଣା। ଆପଣ ଯୋଉ ଗଲେ କଣ ଦେଖିଲେ ସେଠି ତାଙ୍କର ପାଦ ନାହିଁ ହାତ ନାହିଁ ମୁଖ ନାହିଁ ପୁଣି ଏତେ ଭୋଗ ହଉଛି କେମିତି? ତମେ ଲେଖିଲ ଗୋଟେ ପ୍ରକାର କିନ୍ତୁ ବୁଝୁଛ ଆଉ ଗୋଟେ ପ୍ରକାର। କହିଲେ ଆପଣ କିଏ ନା ମୁଁ ସିଏ। ତୁ ଯାହାକୁ ଖଣ୍ଡିଆ ଦିଅ କହିକି ପଳେଇ ଆସିଲୁ ମୁଁ ସେଇ ସାଙ୍ଗେ ସାଙ୍ଗେ 10 ଅବତାର ଦେଖିଦେଲେ ଲମ୍ବା ହେଇକି ପଡିଗଲେ କହିଲେ ପ୍ରଭୁ ସତରେ ମୁଁ ଚିହ୍ନି ପାରିଲିନି ଆପଣଙ୍କୁ ଜାଣିପାରିଲିନି। ତେଣୁ ଠାକୁରଙ୍କର ଯେତେବେଳେ ଯୋଉ ଅବସ୍ଥାରେ ଯେତେବେଳେ ଆବଶ୍ୟକତା ଯାହା ପଡେ କେତେବେଳେ ମତ୍ସ୍ୟ ଅବତାର କେତେବେଳେ କଶ୍ୟପ ଅବତାର କେତେବେଳେ ମୀନ ଅବତାର କେତେବେଳେ ବରାହ ନୃସିଂହ ବାମନ ଶେଷରେ ପରଶୁରାମ ଅତି କମନୀୟ ମୂର୍ତ୍ତି ହେଲେ ରାମ ଅତି କମନୀୟ ହେଲେ କୃଷ୍ଣ ଓ ଅତି କମନୀୟ ହେଲେ ଅଭିନ୍ନ ସୁନ୍ଦର। ଯାହାର ସୁନ୍ଦର ସବୁ ଘଟରେ ଆତ୍ମା ହଉଛି ସୁନ୍ଦର କିନ୍ତୁ ଦେହ ତ ବିଭିନ୍ନ ପ୍ରକାର କିନ୍ତୁ 56 କୋଟି ଘଟରେ ଅଭିରାମ ବାସ କରେ। ଯେ ସବୁ ଘଟରେ ବାସ କରିଛନ୍ତି ନନ୍ଦ ନନ୍ଦନ କାଳିଆରେ ଘଟେ ଘଟେ ତୋର ବାସ ହଟ ହଟା କରି 12 ଜଣ ବହୁ ଦିନେ ନହେଲୁ ବସ। ବିନା ଅଭିରାମକୁ ପାଇବା ପାଇଁ ହେଲେ ଏ ଜଗତରେ ଯେତେ ମନ୍ତ୍ର ଅଛି ଯେତେ ଯନ୍ତ୍ର ତନ୍ତ୍ର କୌଣଥିରେ ପାଇବା ସମ୍ଭବ ନୁହଁ। କେହି କହନ୍ତି ଯେ ଅଚ୍ୟୁତାନନ୍ଦଙ୍କର ପ୍ରଥମ ଶିଷ୍ୟ ରାମଦାସ ଲେଖିଛନ୍ତି ଆଉ କେହି କହୁଛନ୍ତି ଅଚ୍ୟୁତାନନ୍ଦ ଲେଖିଛନ୍ତି। କଣ ଲେଖିଛନ୍ତି ନା ଅଭିରାମ 5ଟା ଅକ୍ଷର ଗୋଟେ ଯୁକ୍ତାକ୍ଷର ରହିଛି ରାମ ର ଅ ମ ଆଉ ଅଭି ମିଶେଇଲେ 5ଟା ଅକ୍ଷର। ତାକୁ ଗୋଟେ ଗୋଟେ ଅକ୍ଷରରେ ତାଙ୍କର କୋଉ ଗୁଣ ଅଛି ଦେଖ ଲେଖିଲେ ଅଜୟ ଅନନ୍ତ ରୂପ ଭିଆଇ ଅଛନ୍ତି ସାରା ଜଗତରେ ଏଣୁ ଅଭିରାମ ନାମେ ଖ୍ୟାତ ସୁଜନ ଅରେ ଅଚ୍ୟୁତ ଅନନ୍ତ ଅସୀମ ସେ ଅବ୍ୟକ୍ତ ଆଉ ସେ ଧ୍ୟାନ କରିଛନ୍ତି ସାରା ସୃଷ୍ଟିକି ଯିଏ ରଚନା କରିଛନ୍ତି। ତୁମେ ସୃଷ୍ଟିର ସ୍ରଷ୍ଟା ହେ ବିଧାତାର ବିଧାତା। ସେ ଖାଲି ଆମର ଠାକୁର ନୁହଁ ଚତୁର୍ଦଶ ବ୍ରହ୍ମାଣ୍ଡର ଠାକୁର। ନାଗ କଣ କହିଲେ ନା ଦେବ ଋଷି ପ୍ରଜାପତି ଲୋକପାଳ ଗଣ ପିତୃ ସିଦ୍ଧ ବିଦ୍ୟାଧର ଗନ୍ଧର୍ବ ଚାରଣ ଯକ୍ଷ ରାକ୍ଷସ କିନ୍ନର ନାଗ ନର ଏପରି ଅନନ୍ତ ବ୍ରହ୍ମାଣ୍ଡ 14ଟା ବ୍ରହ୍ମାଣ୍ଡର ସେ ଠାକୁର ଗୋଟେ ଅନନ୍ତ କୋଟି ବ୍ରହ୍ମାଣ୍ଡ ଠାକୁର ଯେ ସାରା ସୃଷ୍ଟିକି ଧ୍ୟାନ କରିଛନ୍ତି ସୃଷ୍ଟି କରିଛନ୍ତି। ତେଣୁ ତାଙ୍କ ନାଁ ହେଲା ଅଭିରାମ। ରଟି ବୈରାଗ୍ୟ ହେଲା অজ্ঞান রূপে পূজা পাইলা যে মহাভক্তি সুতরে খেলা সুজনে অভিরাম পঞ্চাক্ষর অভিরাম পঞ্চাক্ষর অনন্ত কোটি ব্রহ্মাণ্ড ঠাকুর হে তাকু অজপা সূত্রে ধর সুজন তাকু অজপা সূত্রে ধর সুজন। ସବୁ ଠାକୁରଙ୍କୁ ପୂଜା କରିପାରିବ ମନ୍ତ୍ର ଦ୍ୱାରା କିନ୍ତୁ ବିନା ଅଜପରେ ଠାକୁରଙ୍କୁ ପୂଜା କେହି କରିପାରିବେ। ତେଣୁ ଠାକୁର କହିଲେ ବିପ୍ର ଚତୁର୍ବେଦ ଅଧ୍ୟୟନ କରି ପ୍ରେମ ଭକ୍ତି ଜୋରି ନାହିଁ
কিপরে পূজা মু গ্রহণ করিবি শোণ কাশ্যপ সনাতনী পূজারি নথায় পূজা লাগি অছি রূপ নথায় রূপ শুণতু গরুড় এ সূত্র যে জানে তার নাহি পুণ্য পাপ ସବୁରେ ଘଟରେ ପୂଜା ହଉଛି ଆଉ ସବୁଠି ମଧ୍ୟ ଏ ପଞ୍ଚ ପ୍ରାଣରେ ଠାକୁର ଗୋପାଳ ମନ୍ତ୍ରରେ ଖଞ୍ଜି ଦେଇଛନ୍ତି ସବୁ ଘଟରେ ହିଁ ପୂଜା ଚାଲିଛି କିନ୍ତୁ ଯିଏ ପ୍ରକୃତ ଭକ୍ତ ସେ କେବଳ ଜାଣେ ଏ ସୂତ୍ର ପୂଜା ନିତ୍ୟ ପୂଜା କର ମୋ ପଦରେ ମନ ରଖି ଆଉ ଏ ସଂସାରେ ଯେତେ ପୂଜା ହୁଏ ସବୁ ଲୋକ ଦେଖା ଦେଖି ସବୁ ଲୋକ ଦେଖା ଦେଖି କହିଲେ ଯିଏ ଦେଖାଶୁଣା ଭକ୍ତି କରନ୍ତି ମତେ ପାଇବେନି ମୋ ପାଇଁ ପତିବ୍ରତା ରମଣୀ କେବଳ ଆମେ କହୁଛେ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କ ସ୍ୱାମୀ ଆମେ ବି କହୁଛେ ସ୍ୱାମୀ କିନ୍ତୁ ଆମେ ସିନା ସ୍ୱାମୀ ବୋଲି ଦାବି କରୁଛେ ସିଏ କଣ ଆମକୁ ପତ୍ନୀ ବୋଲି ସ୍ୱୀକୃତି ଦେବେ ତ ଠାକୁର କହିଲେ ମୁଁ ଯାହାର ସ୍ୱାମୀ